ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଆପଣମାନଙ୍କୁ ମୋ ଇନଫର୍ମର ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଓଡ଼ିଶାର ଜିଲ୍ଲା ସମୂହ ଓ ପ୍ରତି ଜିଲ୍ଲାର ନଦୀର ନାମ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ଏବଂ ଶିଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆମର ପ୍ରଥମ ନଦୀ ରହିଛି କଟକ। ଏହି କଟକରେ ରହିଛି ମହାନଦୀ, ବିରୂପା ନଦୀ, କାଠଯୋଡ଼ି ନଦୀ, କୁଆଖିଆ ନଦୀ, ଚିତ୍ରପିଲ ନଦୀ, ଲୁଣା ନଦୀ, ଜରିଆ ନଦୀ, ଗୋବରୀ ନଦୀ ଏବଂ ମାଇଜୋରା ନଦୀ। ଦ୍ୱିତୀୟ ଜିଲ୍ଲାକୁ ଆସିବା। ଦ୍ୱିତୀୟ ଜିଲ୍ଲାର ନାମ ହେଉଛି ବୌଦ୍ଧ, ଯେଉଁଥିରେ ଅଛି ମହାନଦୀ, ବାଘ ନଦୀ, ସଲକି ନଦୀ ଏବଂ ତେଲ ନଦୀ। ପରବର୍ତ୍ତୀ ଜିଲ୍ଲା ଦେଖିବା କଳାହାଣ୍ଡି। କଳାହାଣ୍ଡିରେ ଅଛି ତେଲ ନଦୀ, ଇନ୍ଦ୍ରାବତୀ ନଦୀ ଏବଂ ହାତୀ ନଦୀ। ପରବର୍ତ୍ତୀ ଜିଲ୍ଲା ଆମର ଭଦ୍ରକ। ଭଦ୍ରକରେ ରହିଛି ସାଳନ୍ଦୀ ନଦୀ, ବୈତରଣୀ ନଦୀ ଏବଂ କାଂସଇତା ନଦୀ। ପରବର୍ତ୍ତୀ ଜିଲ୍ଲା ଆମର ନବରଙ୍ଗପୁର। ନବରଙ୍ଗପୁରରେ ରହିଛି ଇନ୍ଦ୍ରାବତୀ ନଦୀ, ତେଲ ନଦୀ ଏବଂ ଭାସକେଲ ନଦୀ। ଏବେ ଆସିବା ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାରେ ଅଛି ଋଷିକୁଲ୍ୟା ନଦୀ, ବଡ଼ ନଦୀ ଓ ବାହୁଦା ନଦୀ। ସେହିପରି ଦେବଗଡ଼ରେ ଅଛି ବ୍ରାହ୍ମଣୀ ନଦୀ, ଟିକିରାନାଳ ନଦୀ ଏବଂ ଗହିରନାଳ ନଦୀ। ପରବର୍ତ୍ତୀ ଜିଲ୍ଲା ଆମର ରହିଛି ରାୟଗଡ଼ା। ରାୟଗଡ଼ାରେ ରହିଛି ବଂଶଧାରା ନଦୀ ଓ ନାଗାବଳୀ ନଦୀ। ତାପରେ ଆସିବା ବାଲେଶ୍ୱର ଜିଲ୍ଲାକୁ। ବାଲେଶ୍ୱର ଜିଲ୍ଲାରେ ରହିଛି ସୁବର୍ଣ୍ଣରେଖା ନଦୀ ଓ ବୁଢ଼ାବଳଙ୍ଗ ନଦୀ। ତାପରେ ଦେଖିବା ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ରହିଛି ତେଲ ନଦୀ, ସୁକତେଲ ନଦୀ, ଲାନ୍ତ ନଦୀ, ଅଙ୍ଗ ନଦୀ ଏବଂ ଇନ୍ଦ୍ର ନଦୀ। ଦର୍ଶକ ବନ୍ଧୁ, ଆଉ କିଛି ଜିଲ୍ଲା ସମୂହ ଏବଂ ନଦୀକୁ ନେଇ ଆମେ ଆସିବୁ ପରବର୍ତ୍ତୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।